नमस्कार ମୁଁ अंकित कुमार ଧଳ ଆଜି ମୋର କବିତା ସ୍ମୃତିଭରା ଜୀବନ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ନିଶ୍ଚିତ ଭାବରେ ମତାମତ ତମେ ସିନା ଭୁଲିଗଲ ସବୁ କଥା ସବୁ ସ୍ମୃତି, ହେଲେ ମୁଁ ଭୁଲି ପାରିନି ଅତୀତର କଥା ସ୍ତମ୍ଭ। ମୁଁ ଭୁଲି ପାରିନି ଅତୀତର କାରୁକଳା। ଆଜି ବି ସେ ସ୍ମୃତି ହେଇ ମୋ କାନରେ ଗୁଞ୍ଜରଣ କରେ, ଆଉ ମୋତେ ଡାକେ, ଆଉ କହେ ଆସନା ପୁଣି ହଜିଯିବା ସେ ପୁରୁଣା ସ୍ମୃତିରେ। ତରୁଣ ଡାଳରେ ଘାସ ଫୁଲ ବଗିଚାରେ ଅଳିଆ ତଳି ଭରା ତୁମ କ୍ରନ୍ଦନରେ। ହେଲେ ମାମା କାହିଁକି ନା ତମ ବିନା ଏ ସ୍ମୃତି ଯେ ଅଧୁରା। କୋଉ ମୁହଁ ନେଇ ମୁଁ ଫେରିବି ସେଠାକୁ, କୋଉ ଭାଷା ନେଇ ସେ ଅତୀତରେ ପହଞ୍ଚି। ତମେ ବିନା ଅତି ଯଦି ଅଫେରା ଆଉ ଅଫେରା। ଠିକ୍ ଯେମିତି ଲେନା ମଜନୁଙ୍କ ପ୍ରେମ କାହାଣୀ, ଦୁଷ୍ମନ୍ତ ଶକୁନ୍ତଳାଙ୍କ ଗୁପ୍ତ କାହାଣୀ, ଗୋଟେ ଆଉ ଜଣଙ୍କ ବିନା ଅଧୁରା। ମୁଁ ଠିକ୍ ସେମିତି ତମ ପାଇଁ ସବୁଦିନ। ତମ ବିନା ବଉଳୁନି ଆମ୍ବ ଗଛ, ଶ୍ରାବଣରେ ଝରୁନି ବୁନ୍ଦା ବୁନ୍ଦା ଜବାଦ, ଆକାଶରେ ଦିଶୁନି ଚିକ୍‌ମିକ୍ ତାରା, ଖାଲି ତୁମରି ଅନୁପସ୍ଥିତିରେ। ତମେ ଥରେ କହିଦିଅ ନା, ପୁଣି ଥରେ ହସି ଉଠିବ ଏ ତରା, ପୁଣି ଥରେ ଗାଇ ଉଠିବ ସାତ ସୁରରେ ସଙ୍ଗୀତ, ଆଉ କହି ଚାଲିବି ତୁମେ ମୋର